ବିଜେପିର ସୂର୍ଯ୍ୟବଂଶୀ ସ୍ରୋତ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ। ନାମାଙ୍କନ ଦାଖଲକୁ ଶେଷ ହେବାକୁ ଆଉ ଦୁଇ ଦିନ ବାକି ଥିବା ବେଳେ ଲବି ପାଇଁ ରାଜଧାନୀରେ ଡେରା ପକାଇଥିଲେ ବିଜେଡି ଆଶାୟୀ। ହେଲେ ସମସ୍ତ ଆଶାୟୀଙ୍କୁ ନିରାଶ କରି ନୂଆ ମୁହଁ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ତିହିଡି ବ୍ଲକର ଅଧ୍ୟକ୍ଷ ଥିବା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରଚାର ମଇଦାନରେ ଆଗରେ ଅଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଦଳର ସଂଖ୍ୟାଲଘୁ ସେଲ୍ର ସଭାପତି ଧାମନଗରରେ ପହଞ୍ଚି ପ୍ରଚାରର ମଙ୍ଗ ଧରିଛନ୍ତି। ସେପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱ ବି ଧାମନଗର ମଇଦାନକୁ ଓହ୍ଲାଇବା ସଙ୍କେତ ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୁରାପୁରି ଭାବରେ ଭଲ ସ୍ଥିତିରେ ବିଜେପି ଲଢ଼ିବ। ବିଷ୍ଣୁ ସେଠୀଙ୍କର ଯେଉଁ ସେଠି ପପୁଲାରିଟି ଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ଲମ୍ବା ସମୟର ସଂଗଠନ ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲଢ଼ିବ ପ୍ରଭାରୀଙ୍କ ସହିତ କେନ୍ଦ୍ରର ମନ୍ତ୍ରୀମାନେ ଏବଂ କେନ୍ଦ୍ରର ଅଲଗା ମନ୍ତ୍ରୀମାନେ ଯେଉଁମାନେ ଓଡ଼ିଶା ବାହାରର ଯେଉଁମାନେ ଅଲଗା ବିଶିଷ୍ଟ ମନ୍ତ୍ରୀମାନେ ବି ଆସିବାର ସମ୍ଭାବନା ଅଛି। ଉପନିର୍ବାଚନରେ ବିଜୟ ଧାରାକୁ ଅବ୍ୟାହତ ରଖିବାକୁ ବିଜେଡି ବି ପ୍ରସ୍ତୁତ କରିଛି ଖାସ ରଣନୀତି। ତିହିଡି, ଧାମନଗର ବ୍ଲକ ଓ ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ଦଳ ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି ବୋଲି ମୋର ଆଶା ଅଛି। ତେବେ କଂଗ୍ରେସର ଅନେକ ଆଶାୟୀଙ୍କ ଭିତରୁ ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ମୋହର ଲଗାଇଛି ଏଆଇସିସି। ଧାମନଗର କଂଗ୍ରେସର ଏସ୍ସି ସେଲ୍ର ସଭାପତି ଭାବେ ଏବେ କାମ କରୁଛନ୍ତି ହରେକୃଷ୍ଣ। ଟିକେଟ୍ ମିଳିବା ପରେ ବିଜୟ ପାଇଁ ଆଶାବାଦୀ ଅଛନ୍ତି ହରେକୃଷ୍ଣ। ଭାରତ ଜାତୀୟ କଂଗ୍ରେସ ଦଳ ଯେତେବେଳେ ମୋତେ ମନୋନୀତ କରିଛି ସେଥିପାଇଁ ତ ମୁଁ ନିଶ୍ଚିତ ଖୁସି ଅନୁଭବ କରିବି, କିନ୍ତୁ ବେଶୀ ଖୁସି ଅନୁଭବ କରିବି ଧାମନଗର ଉପନିର୍ବାଚନ ପାଇଁ। ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମ ମୁଦ୍ଦା ମୋର ହେଲା ଜନସାଧାରଣମାନଙ୍କର ଯେଉଁ ମୌଳିକ ଅସୁବିଧା ରହିଛି, ନ୍ୟୁନ ମୌଳିକ ଅସୁବିଧା, ସବୁ ଅସୁବିଧାର ସମାଧାନ କରିବା ପାଇଁ ମୁଁ ପ୍ରଥମେ ଚେଷ୍ଟା କରିବି। 2019 ସାଧାରଣ ନିର୍ବାଚନରେ ଧାମନଗରରେ ବିଷ୍ଣୁ ସେଠୀ 4625 ଭୋଟରେ ବିଜେଡିର ରାଜେନ୍ଦ୍ର ଦାସଙ୍କୁ ହରାଇଥିଲେ, କଂଗ୍ରେସ ଅମାନତ ହରାଇଥିଲା। ବିଗତ କିଛି ଉପନିର୍ବାଚନରେ କଂଗ୍ରେସର ଭୋଟ ହାରକୁ ଦେଖିଲେ କଂଗ୍ରେସ ଲଢ଼େଇ ମଇଦାନରେ ରହିବ ନା ଆରମ୍ଭରୁ ହାତ ଟେକି ଦେବ ତାକୁ ନେଇ ଧାମନଗରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଧାମନଗରରୁ ବିଶ୍ୱଜିତ ପଲାଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।